ପିଲାମାନେ ଇଂରାଜୀ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ପ୍ଲେ କରିବ। ତୁମର ଯେଉଁ ସିଲେକ୍ସନ୍ ଥିଲା ସେ ସିଲେକ୍ସନ୍ରୁ ଯେଉଁ ତୁମର ଯେଉଁ ପ୍ୟାସେଜ୍ ଆସେ ପିଲାମାନେ, ସେ ଯେଉଁ ପ୍ୟାସେଜ୍ ଆସେ ତୁମର ନନ୍ ଡିଟେଲ୍ ଷ୍ଟଡ଼ିଜ୍ରୁ, ଠିକ୍ ଅଛି, ନନ୍ ଡିଟେଲ୍ ଷ୍ଟଡ଼ିଜ୍। ସୋ ନନ୍ ଡିଟେଲ୍ ଷ୍ଟଡ଼ିଜ୍ରୁ ଯେଉଁ ପ୍ୟାସେଜ୍ ଆସେ ସେଥିରେ କ'ଣ ନା ଦୁଇଟା କମ୍ପଲସରି ଆସିବ, ଯେଉଁଟାକି 5x2 ମାନେ 5 ମାର୍କ ଲେଖା ଦୁଇଟି ପ୍ରଶ୍ନ ଆସିବ। ତେଣୁ କେମିତି କରିବ, କେମିତି ମାନେ ମାନେ ଆନ୍ସର୍ କରିପାରିବ, ତୁମକୁ ଟେକ୍ନିକ୍ ବତେଇ ଦେଉଛି। ବୁଝି ହେଉଛି? ତୁମର ସିଲେକ୍ଟେଡ଼ ଥିଲା, ସେ ସିଲେକ୍ସନ୍ ଭିତରୁ ନନ୍ ଡିଟେଲ୍ର 4ଟି ସିଲେକ୍ସନ୍ ଭିତରୁ ଗୋଟେ ହେଉଛି ମାଇ ମଦର, ଗୋଟେ ସିଲେକ୍ସନ୍ ଥିଲା ନାଇଁ କି, ଆଉ ଗୋଟେ ସିଲେକ୍ସନ୍ ଥିଲା ତୁମର କ'ଣ ନା 4ଟା ଭିତରୁ ଏଇଟା ତ ଚାର୍ଲି ଚାପ୍ଲିନ୍ଙ୍କ ମାଇ ମଦର। ତାପରେ ଆଉ ଗୋଟେ ସିଲେକ୍ସନ୍ ଥିଲା କ'ଣ ନା ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ୍, ସେଥିରୁ ଗୋଟେ ପ୍ୟାସେଜ୍ ମୁଁ ଆଣିକି ଆସିଛି। ତେଣୁ ଆଜି ଏଇଗୁଡ଼ିକ ବୁଝିବା, କେମିତି କରିବା, କେମିତି ଆନ୍ସର୍ କରିବା, କାହିଁକିନା ପ୍ୟାସେଜ୍ଟା ତୁମକୁ ଦେଇଥିବ, ଦେଖୁଛ ତ, ଏଇ ଯେଉଁ ପ୍ୟାସେଜ୍ ଦେଇଥିବ ସେ ପ୍ୟାସେଜ୍ରୁ କେମିତି ବାଛିକିରି କେମିତି ଆନ୍ସର୍ କରିବ। ଦେଖ ପିଲାମାନେ, ଏ ପ୍ୟାସେଜ୍ର ଏଜ୍ ଇଟ୍ ଇଜ୍ ତୁମର କ୍ୱେଶ୍ଚନ୍ ଆନ୍ସର୍ ଦେଇଥିବ, ସିରିଏଲି ବି ଦେଇଥିବ। ପ୍ରାୟ 95% ଲାଗେ ଯେ ସିରିଏଲି ଦିଆଇଥାଏ, 95% ଦେଖିଛି ଆମେ ପୂର୍ବ ପରୀକ୍ଷା ଗୁଡ଼ିକରେ, ମାନେ ଆନ୍ସର୍ଟା ସିରିଏଲ ଦେଇଥିବ। ତେଣୁ ମାନେ ସେଠି ଆଉ ପଢ଼ିବା ଦରକାର ନାହିଁ। ବୁଝିପାରୁଛ? ପଢ଼ିକି ବୁଝିକିରି ଆନ୍ସର୍ କଲାବେଳକୁ ବହୁତ ସମୟ ଲାଗିବ। ତେଣୁ ଫଟାଫଟ କ'ଣ କରିବ, ତୁମେ ପ୍ରଥମେ ଏଇ ଯେଉଁ ପ୍ରଶ୍ନଟାକୁ କ'ଣ ବୁଝିଯିବ। ତୁମେ ତ ଅଲରେଡ଼ି ଟେକ୍ସଟଟା, ଗୋଟେ ବହିର ଟେକ୍ସଟଟା ଯାଇଥିବ। ତେଣୁ କ'ଣ କରିବ, ବାଛିକିରି କେମିତି ଲେଖିବ, କାହିଁକିନା ତୁମେ ଏଇଟାକୁ ମନେ ରଖିବା ଟିକେ କଷ୍ଟ, କିନ୍ତୁ ଯେଉଁମାନେ ମନେ ରଖି ଦେଉଛନ୍ତି କ୍ୱେଶ୍ଚନ୍ ଆନ୍ସର୍ ବହୁତ ବଢ଼ିଆ। ନହେଲେ ତୁମେ ବାଛିକି କେମିତି କରିବ, ଟ୍ରିକ୍ଟା କ'ଣ ଦେଖ ପିଲାମାନେ। ଏଇଠି କହିଛି ହ୍ୱାଟ୍ ଡଜ୍ ଦ ରାଇଟର୍ ସେ ଏବାଉଟ୍ ହିଜ୍ ଫାଦର, ମାନେ ରାଇଟର୍ ମାନେ କିଏ, ଚାର୍ଲି ଚାପ୍ଲିନ୍। ଏ ଯେଉଁ ମାଇ ମଦରରେ ଚାର୍ଲି ଚାପ୍ଲିନ୍ ରାଇଟର୍ ଅଛନ୍ତି, ଲେଖକ, ସେ ତାଙ୍କ ବାପାଙ୍କ ବିଷୟରେ କ'ଣ କହିଛନ୍ତି। ଦେଖ ପିଲେ, ଏଇଠି ଆମେ ଯଦି ଖୋଜିବା ନାଇଁକି, ଏଇଠି ଆମେ ଯଦି ଖୋଜିବା ତ ସେ କ'ଣ ଲେଖା ହେଇଛି ନା, ଆଇ ୱାଜ୍ ହାର୍ଡ଼ଲି ଏୱାର୍ ଅଫ୍ ଏ ଫାଦର ଆଣ୍ଡ ଡୁ ନଟ୍ ରିମେମ୍ବର ହିମ୍ ହ୍ୟାଭିଂ ଲିଭ୍ଡ ୱିଥ୍ ଅସ୍। ଆମ ସହିତ ସେ ରହିଛନ୍ତି ବୋଲି ବି ମୋର ମନେ ନାହିଁ, ମୁଁ ମନେ ପକାଇ ପାରୁନାହିଁ ମୋ ବାପାଙ୍କ ବିଷୟରେ। ହି ଟୁ ୱାଜ୍ ଏ କ'ଣ ନା ୱାଜ୍ ଏ ଭଡେଭିଲିଆନ୍। ଓକେ, ଭଡେଭିଲିଆନ୍ ମାନେ କ'ଣ ନା, ଭଡେଭିଲିଆନ୍ ମାନେ କମେଡ଼ିଆନ୍। ଓକେ, କମେଡ଼ିଆନ୍, ନିଜର ସ୍ୱରରେ ନିଜର କଥାରେ ଯେଉଁ କମେଡ଼ି କରନ୍ତି, ଗୀତ ଗାଆନ୍ତି, ତାଙ୍କୁ କୁହନ୍ତି ଭଡେଭିଲିଆନ୍। ସୋ ସେ ଜଣେ ଆକ୍ଟର। ଓକେ, ସେ ଜଣେ ଆକ୍ଟର, ଭଡେଭିଲିଆନ୍ ଆକ୍ଟର। ଏ କ୍ୱାଇଟ୍ ବ୍ରୋଡ଼ିଂ ମ୍ୟାନ୍ ୱିଥ୍ ଡାର୍କ ଆଇଜ୍। ଦେଖ, ଫାଦର ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ବୁଝିଗଲା? ଫାଦର ବିଷୟରେ କ'ଣ ବର୍ଣ୍ଣନା କରୁଛନ୍ତି ନା, ମାନେ ଯେଉଁ କ୍ୱେଶ୍ଚନ୍ ଅନୁସାରେ ତୁମେ ଲେଖିପାରିବ ଯେ ହ୍ୱାଟ୍ ଡଜ୍ ଦ ରାଇଟର୍ ସେ ଏବାଉଟ୍ ହିଜ୍ ଫାଦର। The writer says about his father as follows. ଓକେ, ଏଇ ମାନେ ଏଇଭଳି ଭାବରେ କେମିତି ନା, ହିଜ୍ ମାନେ the Charlie Chaplin's father or Chaplin's father was a କ'ଣ ନା ଭଡେଭିଲିଆନ୍। ଠିକ୍ ଅଛି, ଭଡେଭିଲିଆନ୍ ମାନେ ମୁଁ ତୁମକୁ କହିଛି, ଜଣେ ଆକ୍ଟର, ଜଣେ କମେଡ଼ିଆନ୍, ଯିଏକି ଗୀତ ଗାଇକି କଥାବାର୍ତ୍ତା କରି ସମସ୍ତଙ୍କୁ ହସାନ୍ତି। ଓକେ, ଜଣେ ଆକ୍ଟର ମାନିକି ଚାଲ। ଓକେ, ୱାଜ୍ ଏ ଭଡେଭିଲିଆନ୍, ଏ କ୍ୱାଇଟ୍ ବ୍ରୋଡ଼ିଂ ମ୍ୟାନ୍ ୱିଥ୍ ଡାର୍କ ଆଇଜ୍। ଏଇଟା ଲେଖିପାରିବ ଏଇ ସେଣ୍ଟେନ୍ସଟା, ହଁ ନା ନାହିଁ? ତ ମଦର ସେଡ୍ ହି ଲୁକ୍ଡ ଲାଇକ୍ ନେପୋଲିୟନ୍, ଏଇଟା ଲେଖିବନି, ଏଇଟା ଲେଖିବା ଦରକାର ନାହିଁ। ଓକେ, ତାପରେ ହି ହ୍ୟାଡ୍ ଏ ଲାଇଟ୍ ବେରିଟନ୍ ଭଏସ୍। ବେରିଟନ୍ ଭଏସ୍ ମାନେ ହ୍ୟୁମାନ୍ ଭଏସ୍, ଯେଉଁଟାକି ମେଲ୍ ଭଏସ୍, ନାଇଁ କି, ବଢ଼ିଆ ସୁରୀଳ, ବଢ଼ିଆ ଭଏସ୍। ଆଣ୍ଡ ୱାଜ୍ ଏ କନସିଡର୍ଡ ଏ ଭେରି ଫାଇନ୍ ଆର୍ଟିଷ୍ଟ। ଏଇଟା ଲେଖିପାରିବ ଏ ସେଣ୍ଟେନ୍ସଟା, ନାଇଁ କି। ବୁଝିଗଲା ନା ନାହିଁ ଫାଦରଙ୍କ ବିଷୟରେ। ଆଣ୍ଡ ଇଭେନ୍ ଇନ୍ ଦୋଜ୍ ଡେଜ୍ ହି ଅର୍ଣ୍ଣଡ ମାନେ କ'ଣ 40 ପାଉଣ୍ଡସ୍ ଏ ଡେ ୱିକ୍। 40 ପାଉଣ୍ଡସ୍ ଏ ୱିକ୍ ମାନେ ଗୋଟେ ସପ୍ତାହକୁ 40 ପାଉଣ୍ଡ ସେ କ'ଣ କରୁଥିଲେ ନା, ମାନେ ଆୟ କରୁଥିଲେ, ନାଇଁ କି। ଦ ଟ୍ରବୁଲ୍ ୱାଜ୍ ଦ୍ୟାଟ୍ ହି ଡ୍ରାଙ୍କ ଟୁ ମଚ୍। ଓକେ, ତ ହ୍ୱିଚ୍ ମଦର ସେଡ୍ ୱାଜ୍ ଦ କଜ୍ ଅଫ୍ ଦେୟାର ସେପାରେସନ୍। ତେଣୁ ତୁମେ ଲେଖିଦେଇପାରିବ ଯେ ହି ୱାଜ୍ ଡ୍ରିଙ୍କିଂ ସୋ ମଚ୍ ହ୍ୱିଚ୍ ୱାଜ୍ ଏ କଜ୍ ଫର୍ ଦେୟାର ସେପାରେସନ୍। ବୁଝିଗଲା? ଏତିକି ଲେଖିଦେଇପାରିବ, ହଁ ନା ନାହିଁ। ତେଣୁ ଫାଦରଙ୍କ ବିଷୟରେ ଏତିକି ଲେଖିଦେଇପାରିବ। ତାପରେ ଦେଖିବା କ'ଣ ଅଛି ନା, ହ୍ୱାଟ୍ ଆକାଉଣ୍ଟ ଅଫ୍ ଦ ଭଡେଭିଲିଆନ୍ସ
does the passage give? Okay, what account of a vaudevillian does the passage give? passage टा कौन कहे vaudevillians को ऊपर passage टी कौन कहे बुझे तो एठी the next it was difficult for vaudevillians not to drink in those days, for alcohol was sold in all theaters, and after a performance act he was expected to go to the theater bar and drink with the customers. Okay, तो तुम्हें लिखिदेव जे vaudevillians, ओके vaudevillians को ऊपर कौन लिखाई कौन टिप्पणी दि जाइए ना vaudevillians तो माने दे ड्रिंक्स आफ्टर द एक्ट, ओके आफ्टर द एक्ट दे ड्रिंक्स अल्कोहल बुझे एंड तो एटी माने द ड्रिंक्स नहीं कि टू गो टू द थिएटर बार एंड ड्रिंक विथ द कस्टमर्स नहीं कि तेणु तुम्हें लिखिदी पार जे vaudevillians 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 were drinking alcohol, okay, which was sold in the theaters, which was sold in the theaters, or yes लिखि दे पारिबो अच्छा some theaters made more profit from the bar than from the box office लिखि दे पारिबो these theaters they made more profit from the bar or more profit from the vaudevillians those who drink, okay, and then from the box office माने जो टिकेट रु जी पैसा न मिले सेते पैसा से माने कौन करती ये जो माने माने ड्रिंक्स रु से माने बार रु जो vaudevillians माने किंबा माने कस्टमर्स माने ड्रिंक्स करती सेठू पैसा से माने पाई जाती, ओके तेणु यस आउ कौन लिखाई ना मेनी आर्टिस्ट देख ये लिखाई मेनी एन आर्टिस्ट वाज ruined by the drink, my father was one of them नहीं कि ये लिखा ला कि so these artists they ruined their माने profession, these artists they ruined their profession by drinking, okay तो एटा गोटे हला नहीं कि he died of alcoholic excess at the age of 37, mother would tell stories एगुड़ी का लिखा दरकार नहीं, ओके एगुड़िक लिखा दरकार नहीं जोटा जी मागिची से लिख व्हाट अकाउंट ऑफ vaudevillians डज द पैसेज गिव द पैसेज vaudevillians उपर कौन कौन माने कहूची सेटा माने तुम्हें लिख तापर फादर को ऊपर मु कहीदेली तापर आमे देखिबा आउ गोटे पैसेज, ओके सही आंसर भी सही भाया अच्छी जमती मु कही जमती कि Chaplin's father hardly lived with his family. He was a vaudevillian, a silent and thoughtful person with dark eyes. He was remarkable for his light, grave and deep voice. He was a talented artist too, in spite of earning 40 pounds a week. 40 pound गोटे सप्ताह कमेले भी in those days he never gave up the habit of drinking. He was drinking too much लिख दे पारिबो. His addiction to it resulted in the separation. से जो ड्रिंकिंग एडिक्शन पाई से सेपरेशन है. इन हिज ड्रंकन स्टेट चाप्लिन्स फादर सोड वायलेंट टेम्पर एटा लिखा दरकार नहीं. तापर देख तापर कौन लिखाई द चाप्लिन्स टाइम रे vaudevillians could not resist the temptation of drinking. से गुड़िक जे they were drinking too much नहीं कि vaudevillians were they take it drinking too much after the theatre work or after the acting. The reason was not for sick एटा लिखा दरकार नहीं. Alcohol was available in the theatre available थिला. After performing his act a vaudevillian was expected to go to the theatre bar नहीं and enjoy drinking with the customer. It was a blessing for the theatre मानक पाई बहुत बढ़िया थिला because of the vaudevillians only. vaudevillians को ठारू ही से माने पैसा कमाउथले. They earned more from the bar जो मद पियंती बार तक कह जाए than the box office. Drink was instrumental in ruining many talented artists. बहुत टैलेंटेड आर्टिस्ट करो जीवन को रुइन कर देछि ड्रिंकिंग टा बुझे. रुइन माने पूरा धूलिसात कर देछि. तापर देखो स्टे हंग्री स्टे फुलिश ए प्रश्न गुड़िक पिला माने पूर्व वर्ष गुड़िक आसथिला एवं एटा इम्पोर्टेंट अच्छी से तुम संगे माने आलोचना करुछि.
ତେଣୁ ଦେଖ ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ ମୁଁ ଯେମିତି କହିଥିଲି ସେମିତି କରିବ କ'ଣ ନା ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆଗେ ବୁଝିଦେବ। ଦେଖ ପିଲାମାନେ ପ୍ରଶ୍ନ ଦୁଇଟା କ'ଣ ଅଛି ନା ହାଉ ଡଜ୍ ଦ ରାଇଟର ରିଲେଟ୍ ଦ ବାୟୋପ୍ସି ହି ହ୍ୟାଡ୍। ତ ହାଉ ଡଜ୍ କିପରି ଭାବରେ ଦ ରାଇଟର ରିଲେଟ୍ କରିଛନ୍ତି ବାୟୋପ୍ସିକୁ। ବାୟୋପ୍ସି କ'ଣ ପିଲାମାନେ ଯେଉଁ କ୍ୟାନ୍ସର ପାଇଁ ଯେଉଁ ଟେଷ୍ଟ ହୁଏନି କି ତୁମର ବଡ଼ିରୁ ବା ଶରୀରରୁ କିଛି ଟିସ୍ୟୁ ନେଇଯାଆନ୍ତି ନାଇଁ କି କିଛି ପାର୍ଟ ନେଇଯାଆନ୍ତି ଏବଂ ତାକୁ ମାନେ କ୍ୟାନ୍ସର ଡିଟେକ୍ଟ ହେବା ପାଇଁ ଯେଉଁ ଟେଷ୍ଟ ହୁଏ ତାକୁ ବାୟୋପ୍ସି କୁହନ୍ତି। ବୁଝିହେଉଛି। ତେଣୁ ସେ ବାୟୋପ୍ସିକୁ କେମିତି ରିଲେଟ୍ କରିଛନ୍ତି ରାଇଟର ଏକାଥରେ ଆନ୍ସର୍ ଆମେ ଦେଖିଦେବା। ରାଇଟର ସଫର୍ଡ ଫ୍ରମ୍ ଏ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାନ୍ସର। ଗୋଟେ ଅଲଗା ପ୍ରକାରର କ୍ୟାନ୍ସରରୁ ରାଇଟର ବା ଲେଖକ ସଫର ହେଇଛନ୍ତି ନାଇଁ ଷ୍ଟିଭ୍ ଜବ୍ ଯିଏକି ସଫର ହେଇଛନ୍ତି ବା କଷ୍ଟ ପାଉଛନ୍ତି। ହି ସେଡ୍ ଦ୍ୟାଟ୍ ହି ହ୍ୟାଡ୍ ବାୟୋପ୍ସି। ସେ କହିଲେ ଯେ ମୋର ବାୟୋପ୍ସି ହେଇଥିଲା। ଏଟ୍ ଦ୍ୟାଟ୍ ପଏଣ୍ଟ ଦ ଡକ୍ଟର୍ସ ଫିକ୍ସଡ୍ ଆନ୍ ଏଣ୍ଡୋସ୍କୋପ୍ ହେଇଥିଲା ଡାଉନ୍ ହିଜ୍ ଥ୍ରୋଟ୍। ତାଙ୍କ ମାନେ ଏଇ ଯେଉଁ ଗଳା ବାଟେ ଦେଇ ଏଣ୍ଡୋସ୍କୋପ୍ ହେଇଥିଲା। ଡାଉନ୍ ଥ୍ରୋ ହିଜ୍ ଷ୍ଟୋମାକ୍ ପୁରା ମାନେ ପେଟ ଭିତରକୁ ପଶାଇ ଦିଆଗଲା ଆଣ୍ଡ ଇଣ୍ଟୁ ହିଜ୍ ଇଣ୍ଟେନ୍ଷ୍ଟାଇନ୍ ଭିତରକୁ ଗଲା। ଠିକ୍ ଅଛି। ଦେନ୍ ଦେ ପିୟର୍ସଡ ଏ ନିଡିଲ୍ ଇଣ୍ଟୁ ହିଜ୍ ପାନକ୍ରିଆକୁ ଗୋଟେ ଛୁଞ୍ଚି ଭର୍ତ୍ତି କରିଦେଲେ ଆଣ୍ଡ ଫାଉଣ୍ଡ ଏ ଫ୍ୟୁ ସେଲ୍ସ। କିଛି ଛୁଞ୍ଚି ଭର୍ତ୍ତି କରିକିରି କିଛି ସେଲ୍ସ ସେଠୁ ନେଲେ ଫ୍ରମ୍ ଦ ଟ୍ୟୁମର ଯେଉଁଠି ହେଇଥିଲା ନାଇଁ କି ଟ୍ୟୁମର ମାନେ ଗୋଟେ ଆବୁ ଭଳିଆ ନାଇଁ କି ସେଠୁ ନେଲେ। ବଟ୍ ହିଜ୍ ୱାଇଫ୍ ହୁ ୱାଜ୍ ଦେୟାର ଟୋଲ୍ଡ ହିମ୍। ସେ ଏତେ କିଛି ଜାଣିନାହାନ୍ତି ତାଙ୍କ ୱାଇଫ୍ ବା ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ଏବାଉଟ୍ ଦ ଡକ୍ଟର ସିଚୁଏସନ୍। ଡକ୍ଟର କ'ଣ ତାଙ୍କର ଡକ୍ଟରଙ୍କୁ ଦେଖିକିରି କ'ଣ ହେଲା ସିଚୁଏସନ୍ ସେ ଯେଉଁ କହୁଛନ୍ତି। ଦେ କୁଡ୍ ନଟ୍ ଷ୍ଟପ୍ ବାଇ କ୍ରାଇଂ ମାନେ ଏଠି ଚିତ୍କାର କରିବା ବିକଜ୍ ଦେ ଆର୍ ଅବଜର୍ଭେସନ୍ ଅଫ୍ ସେଲ୍ସ ଆଣ୍ଡର ଏ ମାଇକ୍ରୋସ୍କୋପ୍। ଯେତେବେଳେ ମାଇକ୍ରୋସ୍କୋପ୍ରେ ଅବଜର୍ଭ କଲେ ସେଲ୍ସଟାକୁ ମେଡ୍ ଦେମ୍ କନକ୍ଲୁଡ୍ ଦ୍ୟାଟ୍। ତାଙ୍କୁ କନକ୍ଲୁଡ୍ ମାନେ ସେ ଉପନୀତ ହେଲେ ଯେ ଇଟ୍ ୱାଜ୍ ଏ ରେୟାର ଫର୍ମ ଅଫ୍ ପାନକ୍ରିଆଟିକ୍ କ୍ୟାନ୍ସର। ଏଇଟା ଗୋଟେ ବହୁତ କମ୍ ଜଣକୁ ହୁଏ ପାନକ୍ରିଆଟିକ୍ କ୍ୟାନ୍ସର। ଏଇଟା ଗୋଟେ ଦ୍ୟାଟ୍ ଇଜ୍ କ୍ୟୁରେବଲ୍ ୱିଥ୍ ସର୍ଜରୀ। ସେ ଯେଉଁ କ'ଣ ଏଇଟା ଗୋଟେ କ'ଣ ନା ଏଇ କ୍ୟାନ୍ସରଟା କ୍ୟୁରେବଲ୍ ମାନେ ଠିକ୍ ହେଇଯିବ ସର୍ଜରୀ କଲେ ଠିକ୍ ହେଇଯିବ ମାନେ ଅପରେସନ୍ କଲେ। ଜବ୍ସ ହ୍ୟାଡ୍ ଅଣ୍ଡରଗୋନ୍ ସର୍ଜରୀ କଲେ ଆଣ୍ଡ ହି ୱାଜ୍ ହେଲ୍ ଆଣ୍ଡ ହାର୍ଟି ଦେନ୍। ତାପରେ ସେ କ'ଣ ଠିକ୍ ହେଲେ ଏହି ବିଷୟରେ କହିଲେ। ତାପରେ ପ୍ରଶ୍ନ ଅଛି କ'ଣ ନା ଗିଭ୍ ଏ ବ୍ରିଫ୍ ଆକାଉଣ୍ଟ ଅଫ୍ ଦ ରାଇଟର୍ସ ଭ୍ୟୁଜ୍ ଅନ୍ ଡେଥ୍। ମାନେ ମୃତ୍ୟୁ ଉପରେ କ'ଣ କହିଛନ୍ତି ରାଇଟର ବା ଲେଖକ ତାଙ୍କର ଭ୍ୟୁଜ୍ କ'ଣ ମୃତ୍ୟୁ ଉପରେ କ'ଣ ଭ୍ୟୁଜ୍ ତାଙ୍କର ଅଛି। ବୁଝିହେଉଛି। ଡେଥକୁ ନେଇକିରି ଦେଖ ଜବ୍ସ ସେଜ୍ ଦ୍ୟାଟ୍ କ'ଣ କହିଲେ କ'ଣ କହନ୍ତି ଜବ୍ସ ନା ଡେଥ୍ ଇଜ୍ ଇନେଭିଟେବୁଲ୍। ଡେଥ୍ ନିଶ୍ଚୟ ଆସିବ ନାଇଁ କି ମୃତ୍ୟୁ ନିଶ୍ଚୟ ଆସିବ। ନୋ ୱାନ୍ ହାଜ୍ ଏଭର୍ ଏସ୍କେପ୍ଡ ଇଟ୍। କେହି ବି ଆଜି ପର୍ଯ୍ୟନ୍ତ ମାନେ ଦେବତା ହେଲେ ହିଁ ମରେଇ ନାଇଁ କି କେହି ବି ଆଜି ପର୍ଯ୍ୟନ୍ତ ଏସ୍କେପ୍ ହେଇନାହାନ୍ତି ବା ବର୍ତ୍ତି ଯାଇନାହାନ୍ତି ଡେଥ୍ରୁ। ଏସ୍କେପ୍ ମାନେ ବର୍ତ୍ତି ଯାଇନାହାନ୍ତି। ନୋ ୱାନ୍ ୱାଣ୍ଟସ୍ ଟୁ ଡାଏ। କେହି ମରିବାକୁ ଚାହାନ୍ତି ନାହିଁ। ଇଭେନ୍ ପିପୁଲ୍ ହୁ ୱାଣ୍ଟ ଟୁ ଗୋ ଟୁ ହେଭେନ୍ ଡୁ ନଟ୍ ୱାଣ୍ଟ ଟୁ ଡାଏ ଟୁ ଗେଟ୍ ଦେୟାର। ମାନେ ଯେଉଁମାନେ ବି ସ୍ୱର୍ଗ ଯିବାକୁ ଚାହାନ୍ତି ମାନେ ସେ ସ୍ୱର୍ଗ ସେମାନେ ଯିବାକୁ ଚାହାନ୍ତିନି କାହିଁକିନା ସେମାନେ ମରିବାକୁ ଚାହାନ୍ତିନି। ଡେଥ୍ ଇଜ୍ ଲାଇଫ୍ ଚେଞ୍ଜ ଏଜେଣ୍ଟ। ଡେଥ୍ ହେଉଛି ଜୀବନର ଗୋଟେ ଚେଞ୍ଜ ଏଜେଣ୍ଟ ବୋଲି କହିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖ। ଚେଞ୍ଜ ଏଜେଣ୍ଟ ମାନେ ଜୀବନକୁ ଗୋଟେ ଚେଞ୍ଜ କରିଦେବ। ଜଣେ ଡେଥ୍ ହେବ ବୋଲି ଜାଣିଲା ମାନେ ଜୀବନଟା ତାର ପରିବର୍ତ୍ତନ ହେଇଯିବ ପୁରା ଚେଞ୍ଜ। ଇନ୍ ହିଜ୍ ୱାର୍ଡସ୍ ଡେଥ୍ ଇଜ୍ ଭେରି ଲାଇକଲି ଦ ସିଙ୍ଗଲ୍ ବେଷ୍ଟ ଇନଭେନ୍ସନ୍ ଅଫ୍ ଲାଇଫ୍। ଡେଥ୍ ହେଉଛି କ'ଣ ନା ମୃତ୍ୟୁ ହେଉଛି ଜୀବନର ଗୋଟେ ସିଙ୍ଗଲ୍ ବେଷ୍ଟ ଇନଭେନ୍ସନ୍ ଗୋଟେ ବହୁତ ବଡ଼ ଉଦ୍ଭାବନ ଜୀବନର ନାଇଁ। ଇଟ୍ କ୍ଲିୟର୍ସ ଆଉଟ୍ ଦ ଓଲ୍ଡ ମାନେ ସେ ଜାଣିସାରିଥିଲେ। ଦେଖ ତାଙ୍କର ଯେଉଁ କ୍ୟାନ୍ସର ହେଲା ତାଙ୍କୁ ମୃତ୍ୟୁ ହେବ ବୋଲି ସେ ଜାଣିସାରିଥିଲେ। ତାପରେ ଯେଉଁ କାମ କଲେ ମାନେ ଅବିସ୍ମରଣୀୟ କାମ କଲେ ସେ କଥା କୁହାହେଉଛି। ଇଟ୍ କ୍ଲିୟର୍ସ ଆଉଟ୍ ଦ ଓଲ୍ଡ ଟୁ ମେକ୍ ୱେ ଫର୍ ଦ ନ୍ୟୁ ନାଇଁ କି। ତେଣୁ ଇଟ୍ କ୍ଲିୟର୍ସ ଆଉଟ୍ ଦ ଓଲ୍ଡ ଟୁ ମେକ୍ ୱେ ଫର୍ ଦ ନ୍ୟୁ।
everyone will gradually become old and be cleared away one day ନାଇଁ କି ତେଣୁ ଧୀରେ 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 କ'ଣ ନା ଡେଥଟା ହେଉଛି ଡେଥ୍ କ୍ଲିୟର୍ସ ଆଉଟ୍ ଦ ଓଲ୍ଡ ଯେଉଁ ପୁରୁଣା ଜିନିଷକୁ ଇଏ କରି କ'ଣ ନୂଆ ଜିନିଷ ସୃଷ୍ଟି କରିବା ପାଇଁ ପ୍ରିପେୟାର କରେ ଏଭ୍ରିୱାନ୍ ୱିଲ୍ ଗ୍ରାଜୁଆଲି ଧୀରେ ଧୀରେ ସମସ୍ତେ କ'ଣ ନା ବିକମ୍ ଓଲ୍ଡ ସମସ୍ତେ ଓଲ୍ଡ ହେଇଯିବେ ବୁଢ଼ା ହେଇଯିବେ ଆଣ୍ଡ ବି କ୍ଲିୟର୍ଡ ଆୱେ ୱାନ୍ ଡେ ଦିନେ ନା ଦିନେ ସେମାନେ ଯିବେ ବୁଝିହେଉଛି ଏ ଡେଥ୍ ଉପରେ ଏହା କହିଛନ୍ତି ନାଇଁ କି ତେଣୁ ପିଲାମାନେ ଏଇଠି ଆମେ ଆଲୋଚନା କଲୁ ଦୁଇଟି ସିଲେକ୍ଟେଡ଼ ଯେଉଁ ପ୍ୟାସେଜ୍ ତୁମର ଆସିପାରେ ତେଣୁ ଏଗୁଡ଼ିକ ମନେ ରଖିଦେବ ବହୁତ ଇମ୍ପୋର୍ଟାଣ୍ଟ ପ୍ୟାସେଜ୍ ଯେଉଁଗୁଡ଼ିକ କି ପୂର୍ବ ବର୍ଷ ଆସିଥିଲା ଏବଂ ସେଗୁଡ଼ିକୁ ଆଲୋଚନା କଲି ସମସ୍ତଙ୍କୁ ସେୟାର କରିବ ନିଶ୍ଚୟ ମୋ ସାଙ୍ଗରେ ଇଂରାଜୀରେ କ୍ଲାସ୍ କର କାହିଁକିନା ଇଂରାଜୀକୁ ଡରନି କାହିଁକିନା ବହୁତ ପିଲା ଦେଖାଇ ଦେଇଛନ୍ତି ଯେ ସେମାନେ ବହୁତ ବଢ଼ିଆ ମାର୍କ ରଖିଥିବେ 90 95 ଏମିତି ମାର୍କ ରଖିଥିବେ କିନ୍ତୁ ଇଂରାଜୀରେ ଦେଖିଲା ବେଳକୁ 60 58 55 ଏମିତି ରଖିଥିବେ ଆଉ ବହୁତ ପିଲା ସବୁ ସବଜେକ୍ଟରେ 50 ଏମିତି ରଖିଥିବେ ପାସ୍ ହେଇଥିବେ କିନ୍ତୁ ଇଂରାଜୀରେ ଫେଲ୍ ହେଇଥିବେ କିଛି ନାହିଁ କେବଳ ପ୍ରାକ୍ଟିସ୍ କରିବା ଦରକାର କେବଳ ଯଦି ପ୍ରାକ୍ଟିସ୍ କଲ ପିଲାମାନେ ତେଣୁ କ'ଣ ହେବ ନା ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ ଇଂରାଜୀକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର ସେଇଥିପାଇଁ ପ୍ରତ୍ୟେକ ଦିନ ଇଂରାଜୀ ମୁଁ କ୍ଲାସ୍ କରୁଛି ତୁମ ପାଇଁ କେବଳ ଖାସ୍ ତୁମ ପାଇଁ ତୁମେ ପାସ୍ ହେବ ଫାର୍ଷ୍ଟ କ୍ଲାସ୍ ପାଇବ 80-90% ରଖିବ ବୁଝିହେଉଛି ତ ରହିଲି ସମସ୍ତଙ୍କୁ ସେୟାର କରିବେ ଭୁଲିବେ ନାହିଁ ତେଣୁ ସବୁ ପିଲାମାନଙ୍କୁ ଯାହା ବି କିଛି ଅଛି ତୁମର ସମ୍ପର୍କରେ ସମସ୍ତଙ୍କୁ ସେୟାର କରିବେ ଏଇଟା ସମସ୍ତେ ଲାଭବାନ ହେବା ଦରକାର ଥ୍ୟାଙ୍କ ୟୁ ଭେରି ମଚ୍ ରହିଲି ବନ୍ଦେ ଉତ୍କଳ ଜନନୀ।